ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ହୋଟେଲ ହେଉ କିମ୍ବା ରେଷ୍ଟୁରାଣ୍ଟ, ବହୁତ ଜାଗାରେ ଆପଣ ଏଇ ଟାଇପ୍ର ତଡ଼କା ଖାଇଥିବେ। କିନ୍ତୁ ଏଇ ତଡ଼କା ମୁଁ ଆଜି ଘରେ ବନେଇବି, ଯେଉଁଟାକି ହୋଟେଲରୁ ବେଶୀ ଟେଷ୍ଟି ଲାଗିବ ଆଉ ବହୁତ କମ୍ ମସଲାରେ ହେବ। ଦେଖନ୍ତୁ, ଏଇଠି ତଡ଼କାରୁ ଯେଉଁ ଡାଲି ଆସେ, ତାକୁ ମୁଁ ରାତିରୁ ଭେଦେଇ ଦେଇଥିଲି। ପାଣି ପାଇକି ସେ ବଢ଼ିଆ ଆବଜର୍ବ ହେଇଯାଇଛି, ଫୁଲି ଯାଇଛି। ତାକୁ ବଢ଼ିଆ ସେ ଧୋଇ ଦେଇକି ଏବେ ମୁଁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଉଛି। ପ୍ରେସର କୁକର୍ରେ ତାକୁ ଦେଇଦେବା ଆଉ ବଢ଼ିଆ ସେ ତାକୁ କ୍ଲିନ୍ କରିଦେଇଥିବେ ତା ଆଗରୁ। ଆପଣ ହେଇଛି କି ନାହିଁ, ଭଲସେ ଫୁଲିଛି କି ନାହିଁ ଜାଣିବା ପାଇଁ ଆପଣ ଟିକେ ନଖରେ ମାରିଦେବେ। ଦେଖିବେ, ନଖ ଯଦି ପଶି ଯାଉଥିବ ଡାଲି ଭିତରେ, ତାହେଲେ ଜାଣିବେ ଡାଲି ପୁରା ବଢ଼ିଆ ସେ ପାଣିରେ ଭେଦି ଯାଇଛି। ଏବେ ସେଇଠି ହଳଦୀ ଆଉ ଲୁଣ ଦେଇଦେଇଛି ଆଉ କିଛି ଗରମ ମସଲା ଦେଇଛି, ଯେମିତି ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇଦେଇଛି। 1.5 କପ୍ ପାଖାପାଖି ପାଣି ଦେଇକି ତାକୁ ଏବେ ସିଟି ମାରିଦେବି। 2ଟା ସିଟି ମାରିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ଏବେ ସ୍ଲୋରେ ଦେଖି ଦେବେ ଫ୍ଲେମ୍, ଯେଉଁଥିରେ କି 2ଟା ସିଟି ମାରିବ। ହେଇଛି କି ନାହିଁ ଜାଣିବା ପାଇଁ ଆପଣ ଏମିତି ହାତରେ ଆଣିବେ ଏବଂ ଦେଖିବେ ସିଝିଛି କି ନାହିଁ। ଯଦି ଲାଗିବ ଟିକେ ସିଝିବ, ତାହେଲେ ଆଉ ଟିକେ ଆପଣ ପ୍ରେସରରେ 2ଟା ସିଟି ଦେଇଦେବେ। ଏଠି ଗୋଟେ ମସଲା ରେଡ଼ି କରୁଛି। ମସଲା ପାଇଁ କିଛି ଅଦା ନେଇଛି ଆଉ ପାଞ୍ଚ ଛଅଟା ରସୁଣ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଉଛି ଆଉ ତାକୁ ବଢ଼ିଆ ସେ ଛେଚି ନେବି। ଟିକେ ଦରବଟା ଟାଇପ୍ର କରିବେ। ଛେଚିଲା ବେଳେ ଦେଖିବେ ଯେମିତି ପୁରା ମ୍ୟାସ୍ ନ ହେଇଯାଏ। ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି କେଉଁ ଟାଇପ୍ର କରିବେ। ଦେଖନ୍ତୁ, ଏଇ ଟାଇପ୍ର, ତାହେଲେ ମସଲା ବହୁତ ଟେଷ୍ଟି ହେବ। ଏପଟେ କରେଇ ଗରମ ହେଇଯାଇଛି। ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। କିଛି ଜିରା ଦେଇ ଦେଉଛି, 2ଟା ଶୁଖିଲା ଲଙ୍କା ଦେଉଛି। ତାକୁ ଟିକେ ଭଲସେ ଫ୍ରାଏ କରିଦେବେ, ଯେମିତି ଶୁଖିଲା ଲଙ୍କା ବଢ଼ିଆ ସେ ଫ୍ରାଏ ହେଇଯାଇଥିବ। ତାପରେ ଯେଉଁ ଛେଚା ମସଲା କରିକି ରଖିଥିଲି, ତାକୁ ଦେଇଦେଲି ଆଉ କିଛି ସେଥିରେ ଅଧ ଚାମଚ ପାଖାପାଖି ହିଙ୍ଗୁ ଏଡ଼୍ କରିଦେଇଛି। ତାକୁ ବଢ଼ିଆ ସେ ଦେଖନ୍ତୁ ଭାଜୁଛି, କିନ୍ତୁ ବେଶୀ ଭାଜିବେନି, କଞ୍ଚା ଯେମିତି ଥିବ ଟିକେ ରଖିବେ। ତାପରେ ଛୋଟ ଛୋଟ ପିଆଜ କାଟି ନେଇଛି, ତାକୁ ବି ସେ ତେଲରେ ଭାଜି ନେଉଛି। ଟିକେ ଘୋଡ଼େଇ ନେବେ, ଯେମିତି ପିଆଜ ଦେଖିବେ ବଢ଼ିଆ ସେ ସିଝି ଯାଇଥିବ ଏବଂ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ମୋର ପାଖାପାଖି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋ ଏଡ଼୍ କରିବି। ଟମାଟୋକୁ ଟିକେ ବଡ଼ ବଡ଼ ସାଇଜ୍ର ରଖିଛି, ଯେଉଁଟାକି ଦେଖିବେ ଆପଣ ହୋଟେଲ ରେଷ୍ଟୁରାଣ୍ଟରେ ଏଇ ଟାଇପ୍ର ଟମାଟୋ ଟିକେ ବଡ଼ ବଡ଼ ଥାଏ। ଯଦି ଛୋଟ ଛୋଟ ଆପଣଙ୍କ ପାଖରେ ଟମାଟୋ ଅଛି, ତ ଗୋଟେ ଟମାଟୋକୁ ଦୁଇ ପିସ୍ କରିକି ବି ଆପଣ ଦେଇପାରିବେ। ଟମାଟୋ ଟିକେ ସିଝିଗଲା ପର୍ଯ୍ୟନ୍ତ ଏଇଠି ଭାଜିବେ। ତାପରେ ଏଇଠି ମୁଁ ମସଲା ଏଡ଼୍ କରୁଛି। ହଳଦୀ ଅଧା ଚାମଚ ଦେଇଛି, ଲଙ୍କାଗୁଣ୍ଡ ଅଧା ଚାମଚ ଦେଉଛି, ଜିରା ଗୁଣ୍ଡ ଅଧା ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ପୁରା ଦେଉଛି। ଧନିଆ ଗୁଣ୍ଡ ଟିକେ ଅଧିକ ଦେଲେ ଟେଷ୍ଟ ଭଲ ରହେ। ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ବଢ଼ିଆ ସେ ତାକୁ ଏବେ ଫ୍ରାଏ କରିଦେବେ। ସେଇ ଟାଇପ୍ର ତାକୁ କଭର୍ କରି କରି ଫ୍ରାଏ କରିବେ। ଅଳ୍ପ ଟିକେ ପାଣି ଦେଇଦେବେ, ତ ବଢ଼ିଆ ସେ ମସଲାଟା କଷି ହେଇଯିବ, କାହିଁକିନା ତେଲ ଆମେ କମ୍ ୟୁଜ୍ କରିଛେ। ତେଣୁ ଟିକେ ପାଣି ଦେଇକି ମସଲାକୁ ବଢ଼ିଆ ସେ ଆମେ ଏଇଠି ସିଝେଇଦେବା। ଟିକେ ସିଝିଯିବ ଆଉ ଫ୍ରାଏ ବଢ଼ିଆ ସେ କରିନେବା। ତାକୁ ଟିକେ କରେଇରେ ଲାଗି ଲାଗି ଗଲା ପର୍ଯ୍ୟନ୍ତ ଫ୍ରାଏ କରିବେ, ତାହେଲେ ତା'ର ବାସ୍ନାଟା ହିଁ ଦେଖିବେ ବହୁତ ସୁନ୍ଦର ଆସିବ। ତାକୁ ବି ସେମିତି ବଢ଼ିଆ ସେ ଲଗେଇ ଲଗେଇ ଭାଜି ନେବା। ଦେଖନ୍ତୁ, ପାଖାପାଖି ଭାଜି ହେଇଗଲାଣି। ଏବେ ସେଥିରେ ଏଡ଼୍ କରିବା ତଡ଼କା, ଯେଉଁଟା ସିଝେଇକି ରଖିଥିଲି ଡାଲିକୁ, ଏବେ ଏଇଠି ଏଡ଼୍ କରିଦେଉଛି। ଏଡ଼୍ କରିସାରିବା ପରେ ଗୋଟେ ଏଇ ଟାଇପ୍ର ବଡ଼ ସ୍ପୁନ୍ ନେବେ, ଯେଉଁଟାକୁ ଆମେ ଡଙ୍କା ବା ଚଟୁ କହୁଛୁ। ସେଇଥିରେ ତାକୁ ମ୍ୟାସ୍ କରିଦେବେ ଏଇ ଟାଇପ୍ର ଜାକି ଜାକି, ଯେତିକି ଆପଣଙ୍କୁ ମିଶିଯିବା ଭଳିଆ ଦରକାର ହେବ। ଆପଣ ବଢ଼ିଆ ସେ ତାକୁ ଦେଖନ୍ତୁ ମିଶାଇ ଦେବେ। ନହେଲେ ଗୋଟା ଗୋଟା ହେଇକି ରହିଲେ ତଡ଼କା ଏତେ ଭଲ ଦେଖା ବି ଯାଏନି କିମ୍ବା ଟେଷ୍ଟ ବି ଏତେ ଭଲ ଆସେନି। ତ ଏଇ ଟାଇପ୍ର ଟିକେ ଜାକି ଜାକି ଦେଉଛି। ଦେଖନ୍ତୁ, ବଢ଼ିଆ ସେ ମେସ୍ ହେଇଯାଉଛି, ପୁରା ମିଶି ମିଶି ଯାଉଛି। ଏତିକି ହେଇସାରିବା ପରେ ଆପଣ ସେଥିରେ ପାଣି ଏଡ଼୍ କରିବେ। ଗରମ ପାଣି ଏଡ଼୍ କରିବେ, ତାହେଲେ ବହୁତ ଜଲ୍ଦି ସେ ରେଡ଼ି ହେଇଯିବ। ଯେତିକି ଆପଣ ଗ୍ରେଭି କରିବାକୁ ଚାହୁଁଥିବେ, ସେତିକି ଗ୍ରେଭି କରିକି ଗ୍ରେଭି କରିବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ଫୁଟି ସାରିଲା ପରେ ସେଥିରେ ଆପଣ ମେଥି ପତ୍ରକୁ ହାଲକା ଫ୍ରାଏ କରିକି, ନର୍ମାଲ୍ ତାୱାରେ ହାଲକା ଫ୍ରାଏ କରିକି ଏଇ ଟାଇପ୍ର ଏଡ଼୍ କରିନେବେ। ଫ୍ରାଏ କଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ତାକୁ ଉପରେ ଦେଇଦେଉଛି। ଆପଣ ଏଇଠି ଚାହିଁଲେ ଧନିଆ ପତ୍ରକୁ ବି ଛୋଟ ଛୋଟ କାଟିକି ଦେଇଦେବେ। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଛି। ଆପଣ ରୁଟି ସହିତ ୟାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ରୁଟି ହେଉ, ପରଟା ହେଉ, ଆପଣ ଖାଇପାରିବେ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ। ଦେଖନ୍ତୁ କେମିତି ସର୍ଭ କରୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଏଇ ଟାଇପ୍ର କରିନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। Thank you so much, bye bye.